ମାନେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଯେଉଁଟାକି ମୋ ଛୋଟବେଳେ ଏଇ ଘଟଣାଟା ମୁଁ ନିଜ ସ୍ୱଚକ୍ଷୁରେ ଦେଖିଛି। ତ ଏ ଘଟଣାରେ ଆମେ ବହୁତ ହସିଥିଲୁ ସେ ଟାଇମ୍ରେ। ଏବେ ବର୍ତ୍ତମାନ ମୋର ମନେ ପଡ଼ିଗଲା ସେ ଘଟଣା, ମୁଁ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେବା। ଆଉ ଘଟଣା ଏଇଆ ଥିଲା ଯେ ଆପଣମାନେ ଛୋଟବେଳେ ଦେଖିଥିବେ ସୁନପାମ୍ପୁଡ଼ି ବାଲା ବିକିବାକୁ ଆସନ୍ତି ଗାଁ ଗାଁ ବୁଲିକି, ସବୁ ସାଇକେଲ ଦିହରେ ସୁନପାମ୍ପୁଡ଼ି ରଖିଥିବେ ଟିଣ ଡବା ଭିତରେ। ସେ ସୁନପାମ୍ପୁଡ଼ି ଆମେ ତାଙ୍କଠୁ ଆଣିବାକୁ ହେଲେ ଆମେ କ'ଣ ଦେଉ ନା ଲୁହା ଲକଡ଼ି, ଭଙ୍ଗା ଲୁହା ଲକଡ଼ି ଯାହା ବି ସେ ଡାକୁଥିବେ ସେଇ ଟାଇପ୍ର ଜୋରେ। ତାପରେ କାଚ ବୋଟଲ ଏଗୁଡ଼ା ସବୁ ଦେଲା ପରେ ସେ ସୁନପାମ୍ପୁଡ଼ି ଆପଣଙ୍କୁ ଦିଏ। ତ କିଏ ପଇସା ଦେଇକି ବି କିଣନ୍ତି। ତ ସେଇ ଟାଇପ୍ର ଗୋଟେ ସୁନପାମ୍ପୁଡ଼ି ବାଲା ଆମ ଗାଁକୁ ସେତେବେଳେ ଆସିଥିଲା। ମୁଁ ଛୋଟବେଳ ଟାଇମ୍ କଥା କହୁଛି। ଗୋଟେ ମାଉସୀଙ୍କ ସହିତ, ମାଉସୀ ଟିକେ କମ୍ ପାଠ ପଢ଼ିଛନ୍ତି, ତ ତାଙ୍କ ସହିତ କେମିତି ଇଣ୍ଟରାକ୍ଟ ହେଲେ ମାନେ ସୁନପାମ୍ପୁଡ଼ି କିଣିବା ପାଇଁ ବୋଟଲ, ସେ ମାଉସୀଙ୍କ ପାଖେ 10-12ଟା ଖଣ୍ଡେ ବୋଟଲ ଥିଲା। ସେ ବୋଟଲ ଏଗେନଷ୍ଟରେ ସେ ସୁନପାମ୍ପୁଡ଼ି ଆଣିବେ ତାଠୁ। ତ କେମିତି ରେଟ୍ ଫିକ୍ସ କରାହେଉଥିଲା, ବୋଟଲର ରେଟ୍ କେତେ, ଆଉ ସୁନପାମ୍ପୁଡ଼ି ବାଲା ସହିତ କେମିତି ଡିଲ୍ କରୁଥିଲେ ମାଉସୀ ଦେଖନ୍ତୁ। ମାଉସୀ ତ କିଛି ଜାଣିନାହାନ୍ତି। ମାଉସୀ ସୁନପାମ୍ପୁଡ଼ି ବାଲା ଆସିଲା, ଆରେ ପୁଅ କେତେ ଟଙ୍କା ଲେଖାଏଁ ସୁନପାମ୍ପୁଡ଼ି, ଏ ଯେଉଁ କେତେ ଟଙ୍କା ଲେଖାଏଁ ବୋଟଲ ନେବ, ମୁଁ ସୁନପାମ୍ପୁଡ଼ି ନେବି ନା ମାଉସୀ ମୁଁ 50 ପଇସା ଲେଖା, ମାନେ ଆଠଣା ଲେଖା ମୁଁ ବୋଟଲ ନେଉଛି, ଆଉ ତୁମେ ଯଦି ଦେବ ତାହେଲେ ନେବା। ଆଉ ମାଉସୀ କହୁଛନ୍ତି, ଆରେ ପୁଅ 50 ପଇସା, 50 ପଇସା ଲେଖା ତ କାଲି ଜଣେ ଆଇଥିଲା, ତାକୁ ମୁଁ ଟଙ୍କାଟା ଲେଖା ଦେଇଛି, ତୁ 50 ପଇସା କହୁଛୁ, ଏତେ କମ୍ରେ ମୁଁ ଦେଇହେବନି। 50 ପଇସା ଗୋଟେ ବୋଟଲର ଦାମ, 10-12ଟା ବୋଟଲ ଅଛି, 50 ପଇସା ଲେଖା। ସାଙ୍ଗେ ସାଙ୍ଗେ ସେ ସୁନପାମ୍ପୁଡ଼ି ବାଲା କହୁଛି, ନାଇଁ ମାଉସୀ 50 ପଇସାରୁ ଅଧିକା ମୁଁ ଦେଇପାରିବିନି, 50 ପଇସା ବହୁତ ହେଇଯାଉଛି। ସେଠୁ ମାଉସୀ କହିଲା, ନାଇଁ ତୁ ତୋର ନହେଲେ ଯା, 50 ପଇସା ଲେଖା ବହୁତ ରେଟ୍, ଏ ଯେଉଁ ବହୁତ କମ୍ କହୁଛୁ, ଟଙ୍କାଟା ନହେଲେ ମୁଁ ଦେଇପାରିବିନି। ସେଠୁ ସୁନପାମ୍ପୁଡ଼ି ବାଲା କନଭିନ୍ସ କଲା ମାଉସୀ। ଆଚ୍ଛା ମାଉସୀ ଗୋଟେ କାମ କର, 50 ପଇସା ଲେଖା ମୁଁ ତୁମକୁ ତ ଠିକ୍ ରେଟ୍ କହିଲି, ଅଲଗା ଯେଉଁମାନେ 4 ଆଣା ଲେଖା ନେଉଛନ୍ତି, ମୁଁ ତ 50 ପଇସା କହିଲି, ଫିର୍ ବି ସେ କନଭିନ୍ସ କଲା ମାଉସୀ। ଆଉ ଗୋଟେ କାମ କର, ତମେ ଛାଡ଼, ମୁଁ ତୁମକୁ 12 ଆଣା ଲେଖା କହୁଛି, 12 ଆଣା ଲେଖା ଯଦି ହେଉଛି ତାହେଲେ ଦିଅ, ଯେତେ ବୋଟଲ ଅଛି ମୁଁ ନେଇଯିବି। ତ ମାଉସୀ କହିଲା, ନାଇଁ ସେ 12 ଆଣା ଫାରାଣା ମୁଁ କିଛି ଜାଣିନି, 12 ଆଣା ମୁଁ 12 ଆଣାରେ ଦେଇପାରିବିନି, ସେଇ ଟଙ୍କାଟା ଲେଖା ଯଦି ହେବ ତାହେଲେ ତୁ ନେ, ନହେଲେ ନାଇଁ ତୁ ଯା। ତ ଲାଷ୍ଟ ଟାଇମ୍ ସୁନପାମ୍ପୁଡ଼ି ବାଲା ମାଉସୀ ଚେଷ୍ଟା କଲା କନଭିନ୍ସ କରିବା ପାଇଁ, ଯେ ମାଉସୀ ଦେଖ, ତୁମେ ଯଦି ଦେବ 12 ଆଣାରେ, ମୁଁ ତ ତୁମକୁ 4 ଆଣାରେ ଲୋକ ଦେଉଛନ୍ତି, 8 ଆଣାରୁ ପୁଣି 12 ଆଣାକୁ ଆସିଲାଣି। ତୁମେ ଯଦି ସେ ଦେବ ଦିଅ, ନହେଲେ ନାହିଁ ମୁଁ ଚାଲିଲି। ତ ଏଇ ଟାଇପ୍ର କହିକି ଜଷ୍ଟ ଯାଉଛି, ପୁଣି ସୁନପାମ୍ପୁଡ଼ି ବାଲା କିନ୍ତୁ ଜାଣିନି ମାଉସୀ ଏତେ ଇଲିଟରେଟ୍ ଅଛି, ମାନେ ପାଠପଢ଼ା ପଢ଼ିନି। ସୁନପାମ୍ପୁଡ଼ି ବାଲା ସେମିତି ତା ପାଟିରୁ ବାହାରିଗଲା, ମାଉସୀ ଫାଇନାଲି ଲାଷ୍ଟକୁ ଦେବ ଯଦି ସେ 75 ପଇସାରେ ଦିଅ, ନହେଲେ ନାହିଁ ମୁଁ ଚାଲିଲି। ସାଙ୍ଗେ ସାଙ୍ଗେ ମାଉସୀ କହିଲା, ଏ ପୁଅ 75 ପଇସା ଯଦି ତାହେଲେ ମୁଁ ଦେବି, ଠିକ୍ ଅଛି 75 ପଇସା ଯଦି ମୁଁ ଦେବି, ହେଲା ତୁ ରଖ। कौन है ये लोग? कहां से आते हैं?